कदली फसल सिगाटोका पत्रदाग रोग एक प्रमुख फिंपी जनित क्षतिकारक रोग। ଏହି ରୋଗରେ ଆକ୍ରାନ୍ତ ହୋଇଥିବା ଗଛର ଫଳ ଗୁଣାତ୍ମକ ମାନ ଦୃଷ୍ଟିରୁ ବହୁତ ପରିମାଣରେ ହ୍ରାସ ଘଟିଥାଏ। ଦୂର ସ୍ଥାନକୁ କଦଳୀ କାନ୍ଧିମାନ ପଠାଇବା ସମୟ ଭିତରେ କଦଳୀଗୁଡ଼ିକ ନଷ୍ଟ ହୋଇଯାଇଥାଏ। କଦଳୀ କାନ୍ଧିରେ କଦଳୀଗୁଡ଼ିକର ଆକାର ବହୁତ ଛୋଟ ହୋଇଥାଏ ଓ ଫାଟି ଯାଇଥାଏ। ପରବର୍ତ୍ତୀ ସମୟରେ ଏଗୁଡ଼ିକ ପଚିଯାଇ ନଷ୍ଟ ହୋଇଯାଇଥାନ୍ତି। ସିଗାଟୋକା ପତ୍ରଦାଗ ରୋଗର ଲକ୍ଷଣ ଗଛକୁ ଦେଖିଲେ ଜାଣିହୁଏ। ଗଛର ସବୁଠୁ ବୟସ୍କ ପତ୍ରର ଉପରି ଅଂଶରେ ପ୍ରଥମେ ଫିକା ସବୁଜ ରଙ୍ଗର ଛୋଟ ଛୋଟ ଗାର ପରି ଲକ୍ଷଣ ଦେଖିବାକୁ ମିଳିଥାଏ। ପରେ ଏହି ଦାଗଗୁଡ଼ିକର ରଙ୍ଗ ବଦଳି ବାଦାମୀ ରଙ୍ଗଯୁକ୍ତ ହୋଇଥାଏ ଓ ପତ୍ରର ତନ୍ତୁଗୁଡ଼ିକ ମୃତ ହୋଇଯାଇଥାନ୍ତି। ଅଧିକ ଆକ୍ରାନ୍ତ ଗଛଗୁଡ଼ିକରେ ବହୁ ବିଳମ୍ବରେ କାନ୍ଧି ପଡ଼ିଥାଏ। ରୋଗର ମାତ୍ରା ଯେତେବେଳେ ଅଧିକ ହୋଇଥାଏ ସେତେବେଳେ କଦଳୀ ଗଛର ପତ୍ରଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଉପର ଆଡ଼ୁ ଶୁଖି ଆସିଥାଏ। ଗୋଟିଏ ସୁସ୍ଥ କଦଳୀ ଗଛରେ ସାଧାରଣତଃ 15ରୁ 18ଟି ସୁସ୍ଥ ପତ୍ର ରହିବା ଆବଶ୍ୟକତା ହୋଇଥାଏ, କିନ୍ତୁ ଏହି ସଂଖ୍ୟା ରୋଗ ଦ୍ୱାରା ପ୍ରଭାବିତ ହେବା ଦ୍ୱାରା 10ଟି ପତ୍ରରୁ ଆହୁରି କମ୍ ପତ୍ର ରହିବା ମଧ୍ୟ ସମ୍ଭବ ହୋଇନଥାଏ। ସିଗାଟୋକା ପତ୍ରଦାଗ ରୋଗ ବ୍ୟାପିବାରେ ଅନେକ କାରଣ ରହିଛି। ସେଥିପ୍ରତି ଧ୍ୟାନ ଦେଇ ସତର୍କତା ଅବଲମ୍ବନ କଲେ ଏହି ରୋଗକୁ ଅତି ସହଜରେ ଏଡ଼େଇ ଦେଇହେବ। ଗଛରୁ ଗଛ ଦୂରତା କେବେ ସର୍ବନିମ୍ନ ଦୂରତା ହେବା ଉଚିତ ନୁହେଁ। ତତ୍ସହିତ କଦଳୀ ଚାଷ ହେଉଥିବା କିଆରୀର ଉପଯୁକ୍ତ ଯତ୍ନ ନେବା ନିହାତି ଆବଶ୍ୟକ ଅଟେ। ସେଥିପାଇଁ କିଆରୀକୁ ସର୍ବଦା ସଫାସୁତୁରା ରଖିବା ଦରକାର। ତାଛଡ଼ା କଦଳୀ ଗଛ ମୂଳରେ ପାଣି ରହିଲେ ଏହି ରୋଗକୁ ବିଶେଷ ଭାବରେ ପ୍ରଭାବିତ କରିଥାଏ। ସେଥିପାଇଁ ଜଳ ନିଷ୍କାସନର ବ୍ୟବସ୍ଥା ସୁଚାରୁ ରୂପେ ପରିଚାଳନା କରିବା ଦରକାର। ତତ୍ସହିତ ଠିକ୍ ସମୟରେ ଫିମ୍ପିନାଶକ ଔଷଧର ପ୍ରୟୋଗ ମଧ୍ୟ ହେବା ଉଚିତ। ଫସଲର ପର୍ଯ୍ୟାୟ ଅବଲମ୍ବନ କରିବା ଉଚିତ। ସାଧାରଣତଃ ସିଗାଟୋକା ପତ୍ରଦାଗ ରୋଗ ଆକ୍ରାନ୍ତ ହୋଇଥିବା ପୁଆରୁ ବ୍ୟାପିଥାଏ। ଆକ୍ରାନ୍ତ ପତ୍ର ଦ୍ୱାରା ଯଦି କଦଳୀ କାନ୍ଧି ଘୋଡ଼େଇ ହୋଇଥାଏ ତେବେ ତଦ୍ୱାରା ମଧ୍ୟ ରୋଗ ବ୍ୟାପିବାର ସମ୍ଭାବନା ରହିଥାଏ। ବାୟୁ ବା ଜଳ ଦ୍ୱାରା ମଧ୍ୟ ଏହି ରୋଗ ଆକ୍ରାନ୍ତ କରିଥାଏ। ଏହି ରୋଗରୁ ବର୍ତ୍ତିବା ପାଇଁ ଏହାର ନିରାକରଣ ତତ୍ସହିତ କଦଳୀ ଚାଷର ପରିଚାଳନା ଠିକ୍ ଭାବରେ କରିବାକୁ ପଡ଼େ। ପ୍ରଥମତଃ ଜୁନ୍ କିମ୍ବା ଅକ୍ଟୋବର ମାସରେ କଦଳୀ ଗଛ ଲଗାଇବା ଭଲ। କିଆରୀକୁ ସଫାସୁତୁରା ରଖିବା ସହିତ ସଠିକ୍ ସମୟରେ ଅଧିକ ପୁଆଗୁଡ଼ିକୁ ବାହାର କରିନେବା ଉଚିତ। ତତ୍ସହିତ ଜଳ ନିଷ୍କାସନର ବ୍ୟବସ୍ଥା ପ୍ରତି ଦୃଷ୍ଟି ଦେବା ଏବଂ ଆକ୍ରାନ୍ତ ପତ୍ରଗୁଡ଼ିକୁ କାଟି ବାହାର କରିଦେବା ଆବଶ୍ୟକ। ଏହି ରୋଗର ପ୍ରତିକାର ପାଇଁ କାର୍ବନ ଡାଇଜିମ୍ 50 WP 2 ଗ୍ରାମ 1 ଲିଟର ପାଣିରେ କିମ୍ବା ପ୍ରପିକୋନାଜୋଲ 1 ml କୁ 1 ଲିଟର ପାଣିରେ ଏକ ଦ୍ରବଣ ପ୍ରସ୍ତୁତ କରି ଲଗାଇବାର ଦ୍ୱିତୀୟ ମାସରେ ଏବଂ ପ୍ରତି 15 ଦିନରେ ଥରେ ସ୍ପ୍ରେ କରିବାକୁ ହୁଏ।